କିଛି ମୂର୍ତ୍ତି ଚୋର ମାତିଛନ୍ତି। ଓ ଚାରିଆଡେ ବୁଲି ବୁଲି ମୂର୍ତ୍ତି ଚୋର କରୁଛନ୍ତି। ଓ ପୁରା ହେ ଭଗବାନ ତାମାନେ ସେ ଭିତରେ ମାନେ କଣ ଜଗାକୁ ଦେଉଳରୁ ନେଇଗଲେ। କଣ ହେଇଛି? ଏ ପାଟି କରୁଛି? ଆସ ତମେ ମା ଶାନ୍ତାଣୀ ଉଆସ ପାଚେରୀ ଡେଇଁ ଭିତରେ ଥିବା ଦେଉଳରୁ ଦେଉଳରୁ? କଣ ଦେଉଳରେ? ଆରେ ତମେ କିଛି କହୁନ କାହିଁକି? ଏମିତି ଚୁପ ହେଇଗଲ କଣ ପାଇଁ? ଦେଉଳରୁ ଆମ ଜଗାକୁ କିଏ ଚୋରି ନେଇଛି ମା? କହିଲ ଦେଉଳରୁ ଜଗାକୁ କିଏ ଚୋରି ନେଇଛି? ଆଜ୍ଞା ମା। ତମର ଦେଉଳରେ ଜଗା ନାହିଁ? ନାଇଁ ମା ଆମେ ସତ କହୁଛୁ। ମିଛ ତମର ଯାହା ସବୁ କହୁଛ ସବୁ ମିଛ କହୁଛ। ଠିକ କଥା ସବୁ ମିଛ। ଏ ମା ମୋର ଏମାନଙ୍କ କଥା ଜମା ବିଶ୍ୱାସ କରୁନି। ତୁ ଗଲୁ ମା ଟିକେ ଭଲ କରି ଦେଖିବୁ ଯା। ନାଇଁ ମା ଆମେ ମିଛ କହୁନୁ। ଦେଉଳ ଭିତର ଖାଲି ରତ୍ନ ସିଂହାସନ ଫାଙ୍କା ଆମ ଜଗା ନାହିଁ ମା। ଇଏ ଶତପୁରୁଷର ଦେଉଳ। ଦେଉଳର ବୟସ ଯେତିକି ତା ଭିତରେ ପୂଜା ପାଉଥିବା ଜଗାର ବୟସ ସେତିକି। ବୟସ ପାଦରେ ଡେଇଁ ଦେଉଳ ଭିତରୁ ଜଗାକୁ ନେଇଯାଇଛନ୍ତି ମାନେ ଏ ବୟସ ଆଉ ରହିବନି ରେ ମା। ଏ ବଂଶ ପ୍ରତି ବିପଦ ମାଡ଼ି ଆସୁଛି। ଧ୍ୱଂସ ହେଇଯିବ। ଶତପୁରୁଷର ଜମିଦାରୀ ବୟସ ଶେଷ ହେଇଯିବ। ତମେ ଏମିତି ସବୁ କଣ କହିଯାଉଛ? ଆମ ଜଗନ୍ନାଥ ଠାକୁର କୋଉ କଢେଇ ନୁହେଁ ଯେ ତାକେ ଚୋରେଇକି ନେଇଯିବ। ସେମିତି ହେଇଥିଲେ କଳାପାହାଡ଼ କଣ ଆମ ଜଗନ୍ନାଥକୁ ନେଇପାରିନଥାନ୍ତା? ମୋଗଲ ଠାରୁ ଆରମ୍ଭ କରି ଦୁର୍ଲଭ କରି ଔରଙ୍ଗଜେବ କେତେ ଆକ୍ରମଣ କରିବାରେ ଇଚ୍ଛା କରି ଚେଷ୍ଟା କରିବି ଆମ ଜଗନ୍ନାଥ କଣ ଆମ ଓଡ଼ିଆ ଉପରେ ନେଇ ଯାଇପାରୁଛନ୍ତି? ଯୋଉ ଠାକୁରଙ୍କୁ ସେ କଳାପାହାଡ଼ ହାତ ଦ୍ୱାରା ବଡ଼ ଦାଣ୍ଡରେ ଘୋଷାଟ ଘୋଷାଟ ନେଇ ବହୁତ ଦୂରରେ ପଡ଼ିବା ପାଇଁ ଚେଷ୍ଟା କରି ପଡ଼ି ପାରୁନଥିଲା। ଆଉ ଯୋଉ ଠାକୁର କେବଳ ସେ ବିଧାନମାନଙ୍କ ପାଇଁ ଡଙ୍ଗାରେ ବସି ଚିଲିକାରେ ଶହେ ଜାଗା ବୁଲିଯିବ ସେ କୋଉଠି ବୁଡ଼ି ଯାଇନି ହଜି ଯାଇନି ତାକୁ ନବ କିଏ? ଜଗନ୍ନାଥ ହଉଛନ୍ତି ଆମ ଓଡ଼ିଆଙ୍କର ଆତ୍ମା। ଆମ ଅତୀତ ଆମ ବର୍ତ୍ତମାନ ଆମ ଭବିଷ୍ୟତ। ତେଣୁ ତାକୁ ନବ କିଏ ବଡ଼ମା? ଆଉ ଯଦି ବି ନବ ତା କୁଆଡ଼େ ସେ ନବ? ନେଇଯାଇଛନ୍ତି ମନ୍ଦିରରେ ଜଗନ୍ନାଥ ମୂର୍ତ୍ତି ନାହିଁ। ତାହେଲେ ମୋ ଜଗା ଗଲା କୁଆଡ଼େ? ଏବେ ତମେ ଚାରିଆଡେ ପ୍ରଗଟ ହେଇଯିବ। କିଏ କେତେ କଣ କହିବେ କହିବେ କଣ? ଲୋକମାନେ କଥା ହଉଛନ୍ତି। ମନ୍ଦିରରୁ ଠାକୁର ଉଭା ନେଇଯିବା ଭଲ ଲକ୍ଷଣ ନୁହଁ, ଅଶୁଭ ଲକ୍ଷଣ। କିନ୍ତୁ ମୋ ଜାଗାରେ ତା ବିନା ଇଚ୍ଛା ତ କେହି ବି କୁଆଡ଼େ ନେଇକି ଯାଇପାରିବେନି। ଆଉ ଯଦି ସେ କୁଆଡ଼େ ଯାଇଥିବ ତାହେଲେ ତା ନିଜ ଇଚ୍ଛାରେ ଯାଇଥିବ। ଏ ମା ମୋ ମନ ଜମାରୁ ବୁଝୁନିଲ। ତମର ଯେ ଦେଖ ମୋ ଜଗା ଗଲା କୁଆଡ଼େ? କୁଆଡ଼େ ଗଲା ମୋ ଜଗା? तो जगह एठी ओ कांधरे जय जगन्नाथ स्वामी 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 जय जगन्नाथ स्वामी। ए भाई तू जगା नहीं कुआଡ଼େ ଯାଇଥିଲୁ? बुलेइବାକୁ ବୁଲେଇବାକୁ? हां हम जगह को नहीं बुलेइବାକୁ जाइए ए देख देख तू जदी गोटे दिन गोटे राति गोटे घर भीतर बसिकी रही तते केमिति लागियो मते भी ଆଉ कहि ବିରକ୍ତି ଲାଗିବ ଅଣନିଶ୍ୱାସୀ ଲାଗିବ। बास मो जगह सिंधी देउळ भीतर 24 घंटा बसिकी रहउची ताके कोन अनविश्वासी लागु नथिबो ना विरक्ति लागु नथिबो ଆରେ ସେ କଣ ମଣିଷ? ସେ ପୁରା ଦେବତା। आरो मा मनीष आउ देवता या भीतर फरकटा कोन जे ମଣିଷଙ୍କର ଜୀବନ ଅଛି ହେଲେ କାହାର କଣ ଜୀବନ ଅଛି? कोन कहलु मो जगार जीवन नाही अच्छा ल जदि मो जगार जीवन नाही ताले तमे सबताको मुंडिया मारचो काई की ହାଁ? सकाळ संध्याकाळ ता पाखरे घंटा बजेकी अधिया पुरचो काई की ତଥାପି ना सुनु जगन्नाथଙ୍କୁ ନେଇ ପ୍ରଶ୍ନ କରାଯାଏନି ଜଗାର ଜୀବନ ଅଛି ମୋ ଜଗାର ଆମେ ଖାଉଛେ ସେ ବି ଖାଉଛେ ଆମେ ତ ଏତିକି ଅଳପ ଖାଉଛେ ହେଲେ ମୋ ଜଗା 60 ପଉଟି 56 ପ୍ରକାର ଭୋଗ ଖାଉଛି ଆମେ ଗାଧଉଛେ ମୋ ଜଗା ବି ଗାଧଉଛି ଆମେ ସାବୁନ ସାପ ଲଗେଇ ଦଉଛେ ହେଲେ ମୋ ଜଗା କସ୍ତୁରୀ ଚନ୍ଦନ କର୍ପୂର ଲେପି ହଉଛି ଆମେ ବସି ଗୀତ ଶୁଣୁଛେ ହେଲେ ମୋ ଜଗା ବସି ଗୀତ ଗୋବିନ୍ଦ ଶୁଣୁଛି ଆଉ 36 ପାଟକୁରୁ ଲୋକ ଆଣି ପୁରା 36 ଯୋଗ ଖଞ୍ଜିଛି 12 ମାସରେ 13 ଜାତ ମୋ ଜଗାର କହିଲା ତୋର ଜୀବନ ନାହିଁ ଏ ଜଗା ଏଇଟା କିଛି ଜାଣିନି ନୁହେଁ ଆଚ୍ଛା ଭାଇ ନା ତମେ ଏ କହିଲ ତ ଜଗାକୁ ନେଇ ଯାଇଥିଲ କୁଆଡ଼େ? ଏଇଠି ଘରେ ଏମିତି ଗରମ ହଉଛି ଆଉ ଶୋଇ ହଉଛି ପଙ୍ଖା ନ ଲାଗିଲେ ଶୋଇ ହଉଛି ଦେଉଳରେ ତ ପଙ୍ଖା ନାହିଁ ମୁଁ ଭାବିଲି ମୋ ଜଗାକୁ ଗରମ ହଉଥିବ ଆଉ ସେଇଥିପାଇଁ ଜଗାକୁ ଟିକେ କାନ୍ଧରେ ବସେଇ ବାହାରେ ନେଇ ବୁଲେଇ ପବନ ଖାଉଥିଲି ଏଇ ଦେଖୁନୁ ଝାଳରେ ତା ମୁହଁ ପୁରା ଶୁଖିକିରି କଳା କାଠ ପଡ଼ି ଯାଇଥିଲା ଏବେ ଖାଲି ଖିଲି ଖିଲି ହେଇ ହସୁଛି ହଁ ଭାରି ଗୋରା ଟମାଟୋ ତ କଳା ପଡ଼ି ଯାଇଥିଲା ଆଗ ଦେଖେ ବା ମୋ ଜଗାର ରଙ୍ଗ ଅଧରର ରଙ୍ଗିଲା ହସକୁ ଟିକେ ଦେଖେ କଣ ମଣି ଠିକ କହିଲି
ଏବେ ଯିବା